ଯଦି କେହି ଜମିର ପଟ୍ଟା ଫର୍ଜରୀ କରିକି ତାଙ୍କ ନାଁକୁ ନେଇଯାଇଛି ଆଉ ଆପଣଙ୍କ ନାଁ ସେ ଜମିର ପଟ୍ଟାରେ ନାହିଁ, ତାହେଲେ ଏମିତି ସିଚୁଏସନ୍ ଆପଣ କ'ଣ କରିବେ? ଏମିତି ସିଚୁଏସନ୍ରେ ପ୍ରଥମେ ଆପଣ ଯେଉଁ ଜମିର ପଟ୍ଟାଟା ଫର୍ଜରୀ ହେଇଛି, ତାର ଗୋଟେ ସାର୍ଟିଫାଇଡ୍ କପି ବାହାର କରନ୍ତୁ। ଆଉ ଯେଉଁ ମ୍ୟୁଟେସନ୍ କେସ୍ର ଅର୍ଡର ବଳରେ ସେ ପଟ୍ଟାଟା କରାଯାଇଛି, ତ ସେ ମ୍ୟୁଟେସନ୍ କେସ୍ ଯେଉଁ ଅର୍ଡରର ସାର୍ଟିଫାଇଡ୍ କପି ମଧ୍ୟ ବାହାର କରନ୍ତୁ। ତାପରେ ତାକୁ କ'ଣ କରିବେ ନା, ଆମର ଯେଉଁ ସବ୍ କଲେକ୍ଟର କୋର୍ଟ ଅଛି, ଯେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ସବ୍ କଲେକ୍ଟର କୋର୍ଟ ଅଛି, ସେ ସବ୍ କଲେକ୍ଟରଙ୍କ ପାଖରେ ଆପଣ କ'ଣ କରିବେ, ସେ ଯେଉଁ ମ୍ୟୁଟେସନ୍ କେସ୍ ଅର୍ଡରକୁ ଚ୍ୟାଲେଞ୍ଜ କରିକି ଆପଣ ମ୍ୟୁଟେସନ୍ ଅପିଲ କେସ୍ ଫାଇଲ୍ କରିବେ। କେଉଁଠି ନା ସବ୍ କଲେକ୍ଟରଙ୍କ ପାଖରେ। ଅପିଲ କେସ୍ରେ ଆମର ପକ୍ଷ କରିବେ। ପକ୍ଷ କଲା ପରେ ହିୟରିଂ ହେବ। ହିୟରିଂ ହେଲା ପରେ ଆପଣଙ୍କର ଯେଉଁ ଲାଗିବ, ଯଦି ସବ୍ କଲେକ୍ଟରକୁ ଲାଗିବ, ଯଦି ଆପଣଙ୍କ ରାଇଟ୍, ଟାଇଟଲ୍, ଇଣ୍ଟରେଷ୍ଟ ସେ ଜାଗାରେ ଅଛି, ଦେନ୍ ସବ୍ କଲେକ୍ଟର କ'ଣ କରିବେ ନା, ତହସିଲଦାରକୁ ଡାଇରେକ୍ସନ୍ ଦେଇଦେବେ, ଏଇଟା କ୍ୟାନସଲ୍ କରିକି, ଯେଉଁ ମ୍ୟୁଟେସନ୍ କେସ୍ ବଳରେ ଯେଉଁ ପଟ୍ଟାଟା ହେଇଛି, ସେ ମ୍ୟୁଟେସନ୍ ଅର୍ଡରକୁ କ୍ୟାନସଲ୍ କରିକି କ'ଣ କରିବେ ନା, ଆପଣଙ୍କ ନାଁରେ ରେକର୍ଡ କରିବା ପାଇଁ ଡାଇରେକ୍ସନ୍ ଦେଇଦେବେ। ତାପରେ ଆପଣ କ'ଣ କରିବେ ନା, ସେ ଯେଉଁ ସବ୍ କଲେକ୍ଟର ଯେଉଁ ଅର୍ଡର କଲେ, ସେ ଅର୍ଡର ସାର୍ଟିଫାଇଡ୍ କପି ଆଣିବେ। ଆଣିକି ମ୍ୟୁଟେସନ୍ କେସ୍ ଆଉ ଥରେ ଫାଇଲ୍ କରିବେ। କାହା ପାଖରେ ନା ତହସିଲଦାରଙ୍କ ପାଖରେ। ତାପରେ ତହସିଲଦାର ପାଖରେ ଯେତେବେଳେ ଫାଇଲ୍ କରିବେ, ତାର ସପୋର୍ଟ ଡକୁମେଣ୍ଟ ଦେବେ। ଦେଲା ପରେ ଆପଣ କ'ଣ କରିବେ ନା, ଯେଉଁ ଫର୍ଜରୀ ପଟ୍ଟାଟା ହେଇଥିଲା, ସେଇଟା କ୍ୟାନସଲେସନ୍ କରିକି ତହସିଲଦାର କ'ଣ କରିବେ ନା, ଆପଣଙ୍କ ନାଁରେ ମଧ୍ୟ ରେକର୍ଡ କରିବେ। ତ ଏମିତି ଷ୍ଟେପ୍ରେ ଆପଣ କ'ଣ କରିବେ ନା, ସେ ପଟ୍ଟାଟା କ୍ୟାନସଲ୍ କରିକି ବା ଫର୍ଜରୀ ହେଇଥିବା ଜମିର ପଟ୍ଟାକୁ କ୍ୟାନସଲ୍ କରିକି ଆପଣଙ୍କ ନାଁକୁ ଆଣିପାରିବେ। ଆଶା କରୁଛି ଆଜି ଲିଗାଲ ଇନଫର୍ମେସନ୍ ଆପଣ ଜାଣିସାରିଛନ୍ତି। Thank you so.